ଘରେ କେହି ନାହାନ୍ତି ନା କଣ? ଉଫ୍, କି ଖରା! ଭାଉଜ, ଭାଉଜ, ମା ବି ନାହିଁ, ଦେଖାଯାଉନି। ଶୀଘ୍ର ଆସ ଟିକେ, କାମ ଅଛି ମୋର। ପରିବାଟା ଯୋଗାଡୁଛି, ମୁଁ ଯାଉଛି, ଖାଇପାରିବିନି। ଉଫ୍, ହଉ ତାହେଲେ ଯାଉଛି। ହଉ ତମେ ବସ, ମୁଁ ବସିବାକୁ ବି ଆସିନି, ମତେ ଟାଇମ୍ ନାହିଁ। ତମ କାନ ଫୁଲଟା ଦେଲ। ମୁଁ ଦେବି, ମୁଁ ମନା କରୁଛି? ତମର ତ ମୋଠୁ ସୁନ୍ଦର କାନ ଫୁଲ, ତମେ ଏଟାକୁ ନେଇ କଣ କରିବ? ମୋର ଅଛି। ମୁଁ କାଲି ବୁଲି ଦେଖିବାକୁ ଯିବି, ଏଇଟା ପିନ୍ଧିକି ଯିବି ଆଉ ସେଟା ବୁଲି ଦେଖିବାକୁ ଗଲା ବେଳକୁ ହବ। ତୁ ତ କାନ ଫୁଲ ନେଇକି ଯା। କଣ ହେଲା ମା, ତମର କଣ ଅସୁବିଧା? ମୁଁ ତ ଦଉଛି, ସେ ତ ମାଗିଲେ ବି ମୁଁ ମନା କରୁନି। ଚଢ଼ିକି କଥା କହିବା ବିଲକୁଲ ଚେଷ୍ଟା କରିବୁ। ଯା ଶୀଘ୍ର, ମୁଁ ଯାଉଛି ରୋଷେଇ କରିବି। ତୁ ତ ଦେବେ ବୋଲି କହୁଥିଲେ, ତୁ କାହିଁ ମତେ କନି ମନା କରିଦେଲୁ? ମତେ ମନା କରୁଛୁ, ତାଙ୍କୁ ବି ମନା କରୁଛୁ। କଣ କହିବାକୁ ମତେ ଟିକେ ତାଙ୍କ ପଛରେ କହିଥିଲେ ହେଇଥାନ୍ତା। ତୋ କାନ ଫୁଲଟା ରଖିଦେବୁ, ତା କାନ ଫୁଲଟା ପିନ୍ଧିବୁ। ଯଦି ଆଜି ତୋ କାନ ଫୁଲ ଚୋରି ହେଇଗଲା, ତୁ ମା ହଇରାଣ ହବୁ ନା? ସେଇ ନେଇକି କହୁଛି ମା। ତୁ ହଁ ହଁ ହଁ, ଠିକ କଥା କହିଛୁ ମା, ମୋର ଭୁଲ ହେଇଗଲା, ସରି ମା। ଭାଉଜକୁ କହିଦେବୁ, ମୁଁ ଯାଉଛି। ବାଏ ମା, ମୁଁ ଯାଉଛି। ପଳେଇଲା। ଆଉ ଗୋଟେ କଥା, ମୁଁ ଯାହା ହେଇଥାଏ ମୋ ବୋହୂ ସିଏ, ମୁଁ ତାକୁ ଶହେ କଥା କହିବି। ଝିଅ ବାହା ହେଇସାରିଲା ପରେ ପର, ସିଏ ଆସିକି କହିବ, ମାଗିବ। ତାର ଜିନିଷ ଥାଇତେ ଥାଇତେ ମୋ ବୋହୂ ଜିନିଷ ଦେଖି ଅସହ୍ୟ ହେବ, ମୁଁ କ'ଣ ସହିପାରିବି? ସେଟା ହେଇପାରିବନି ମୋ ଦ୍ୱାରା। ମୁଁ ଶହେ କଥା ମୋ ବୋଉକୁ